ଅରୁଆ ଖାଇବେ ନା ଉଷୁନା ଖାଇବେ? ନା ନା ନା, କହିଦିଅନ୍ତୁ ଟିକେ କ'ଣ ଖାଇବେ, ମାତ୍ର ସେଇଟା ଆକା ବାଡ଼ିଦେବି। ଅରୁଆ ନା ଉଷୁନା, ଆପଣ କହିବେ କି ଚାନ୍ଦିନୀ କ'ଣ ହୋଟେଲ ଖୋଲିଲାଣି ନା ଢାବା ବା? ଆରେ ନା, ଆପଣ ଖାଲି କହିକି ଦେଖନ୍ତୁ, ଅରୁଆ ଖାଇବେ କି ଉଷୁନା ଖାଇବେ, ମାତ୍ର ସେଇଟାରେ ମୋର କଥାବାର୍ତ୍ତା। ଆଜ୍ଞା, ଏଇଟା ମୁଁ କହୁନି। ଏପଟ ସେପଟ ଏକାନି ସେକାନି ମିଶିକି ଝଗଡ଼ା ଚାଲିଛି ବୋଲେ ବୁଝିପାରୁନାହାନ୍ତି, ଆମର କେନ୍ଦ୍ର ଆଉ ରାଜ୍ୟ ଭିତରେ ସେ ଉଷୁନା ଆଉ ଅରୁଆକୁ ନେଇକି ଗୋଟେ ପାଲା ଚାଲିଛି। ଆଜ୍ଞା, ମୁଁ ଗୋଟେ ଯୋଡ଼ା କହିବି, ଆଜ୍ଞା ପୁରା ସିଧା ସତ କଥା କହିବି, ଆଉ ଗୋଟେ ସତର ସାଥ ଦେବି। ବୋଲେ କେନ୍ଦ୍ର ସରକାର କହିବା କଥା, ଯେଉଁ ଧାନ ବଳକା ବଳି ଯାଉଛି ମାତ୍ର ତାକୁ ତୁମେ କ'ଣ କରିବ, ଅରୁଆ ଚାଉଳ କରିଦେବ, ତାକୁ FCI ବାଲା କିଣିବେ। ହେଲେ ଆମ ରାଜ୍ୟ ସରକାର କ'ଣ କରୁଛନ୍ତି, ସେ ଆଉ ଅରୁଆ ଚାଉଳ ନ ବନେଇକି ସେ ମିଲ୍ ମାନଙ୍କରେ ଦେଉଛନ୍ତି କି ଉଷୁନା ଚାଉଳ ବନାଅ। କ'ଣ ପାଇଁ ଆପଣ ଭାବିବେ, ଉଷୁନା ତ ଉଷୁନା, ଅରୁଆ ତ ଅରୁଆ, ଚାଉଳ ତ କିଣିବା କଥା, ସେ କିନ୍ତୁ ତାର FCI ବାଲା ଅରୁଆ ଚାଉଳ ଆକା କିଣିବେ। ଆରେ ଏମାନେ ଉଷୁନା ଚାଉଳ ଯେଉଁ ବନଉଛନ୍ତି ସେଥିରେ କେତେ ଅଧିକା ଖର୍ଚ୍ଚ ହେଉଛି ଆପଣ ଜାଣିଛନ୍ତି? ସେମାନେ ନେବେ ଚାଉଳ, ତାକୁ ଉଷେଇବେ, ପୁଣି ଆଉ ଥରେ ଉଷେଇବେ, ତାପରେ କୁଟିବେ କେତେ ବାଲା, ଏଠି ତ ଡାଇରେକ୍ଟ ନେଇକି କୁଟିବାର। ହେଲେ ପଇସା ତା ମାନେ କ'ଣ, ମିଲରଙ୍କ ପାଇଁକି ବେଶୀ ପଇସା ହେଇଯାଉଛି, ଯିଏ କିଣି ଖାଇବ ତାଠୁ ଆହୁରି ପଇସା ଅଧିକା ହେଇଯାଉଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଅରୁଆ ଚାଉଳ କରିକି ଦିଅ FCI ବାଲା କିଣିବେ, ସେତେବେଳେ ଆମ ରାଜ୍ୟ ସରକାର କ'ଣ ପାଇଁକି ଉଷୁନା ଚାଉଳ ବନଉଛନ୍ତି? ଏ ମୁଖ୍ୟ ସିଧା କଥା, ଆରେ କି ପୁରା, ସେ ଯେଉଁ ମିଲ୍ ବାଲା ଅଛନ୍ତି ସେମାନେ ପୋଷିବେ, ପୋଷି ହେବେ ଏମାନଙ୍କୁ, ତାପରେ ଟେବୁଲ ତଳେ ପୋଷିବେ, ବୁଝିପାରୁନାହାନ୍ତି? ମୁଁ କହୁଛି, ଆଉ ଜଣେ ସାର୍ କହୁଛନ୍ତି, ଶୁଣୁନାହାନ୍ତି? ଅଗର ଦେଶ ମେ ଅର୍ କୋଇ ଓ ପ୍ରକାର କା ରାଇସ୍ ନହିଁ ଖାତା ହୈ ତୋ ସ୍ୱାଭାବିକ ରୂପ ସେ FCI ନେ ଇସିଲିଏ ଏକ କ୍ଲଜ ରଖା ହୈ ଟୁ ମିଟ ଦ ରିକ୍ୱାୟରମେଣ୍ଟସ ଟୁ ମିଟ ଦ ଓଭରଅଲ କନଜମ୍ପସନ ରିକ୍ୱାୟରମେଣ୍ଟ ଅଫ ଦ କଣ୍ଟ୍ରି ଅଣ୍ଡର TPDS OWS ଆଣ୍ଡ ଟାଇପ ଅଫ ରାଇସ୍ ମିଲ୍ଡ ଇନ୍ ଦ ଷ୍ଟେଟ। ଆଜ୍ଞା, ଚାଷୀ ଲୋକମାନେ କେତେ କଷ୍ଟ ପଡ଼ିକି ବର୍ଷ ବର୍ଷ ଧରିକି କେଉଁଠୁ କାହାର ସୁନା କାନର ବନ୍ଧା ପକେଇକି କିଏ କେଉଁଠୁ ଧାର ଉଧାର ଆଣିକି ଚାଷ କାମ କରୁଛନ୍ତି। ଧାନ ମିଳିଲେ ହେଲେ ଧାନ ନେଇକି ମଣ୍ଡିରେ ବିକିବେ, ହେଲେ ମିଲର ମାନେ ଆଉ ତାଙ୍କର ଧାନ କିଣୁନାହାନ୍ତି। ହେଲେ କେଡ଼େ କଥା, ଇଆଡ଼େ ସରକାର କହିଛନ୍ତି କି ଚାଷୀମାନଙ୍କର ଟଙ୍କାଟେ ଆଜ୍ଞା କଟିବନି, ଯେତିକି ଟଙ୍କା ଆଜ୍ଞା ସେତିକି ଟଙ୍କାରେ ଆପଣ ଦେବେ, ହେଲେ ମିଲର ମାନେ ସେଥିରୁ 15 କିଲୋ 16 କିଲୋ କାଟ ଛାଟ କରିଦେଉଛନ୍ତି। କି କଥା ଦେଖିଲେ! ଆରେ ଭାଇ, ମିଲର ମାନେ ପୁଣି ତାପରେ ଏଠି ଯଦି ଚାଷୀମାନେ ସମସ୍ତେ ଯାଇକି ସରକାରଙ୍କର ଦୋଷ ଦେବେ, ସରକାର ସେଠି କହିବେ ଆମେ କ'ଣ କରିବୁ, ଏଠି ପାରା ସେଣ୍ଟରରେ ଖେଳ। ଆରେ ଭାଇ, ମିଲର ମାନଙ୍କୁ ଯେଉଁ ଚାଷୀମାନେ ଯେଉଁ ଧାନ ଦେଉଛନ୍ତି ସେ କ'ଣ ଉଷୁନା ଅରୁଆ କରିକି ଦେଉଛନ୍ତି? ସେ ପରା ଧାନ ଦେଉଛନ୍ତି, ଆରେ ସିଏ ଯଦି କହୁଛନ୍ତି କି ତମେ ଅରୁଆ ଚାଉଳ ଦିଅ, ତମେ କ'ଣ ଉଷୁନା ଚାଉଳ କରିକି ଦେଉଛ? ତମେ ଡାଇରେକ୍ଟ ଅରୁଆ ଚାଉଳ କରି ଦେଉନ ନା, ତମେ ଏଠି ମିଲର ମାନଙ୍କୁ ପୋଷିବ, ତାଙ୍କଠୁ ପଇସା ଖାଇବ, ସେଣିକି ଯଦି ଚାଉଳ ବିକ୍ରି ନହେଲା ତମେ ସେଇଠି ସେଣ୍ଟରକୁ ଦୋଷ ଦେବ, କାହାର ଛୁଆ ପିଲା ବି ହଉନଥିବ ତାର ଦୋଷ ବି ତମେ ସେଣ୍ଟରକୁ ଦେଇଦେବ। ଆଣିବାକୁ ପଡ଼ିବ ଆଜ୍ଞା। ଓଡ଼ିଶାର ସାଂସଦ ଜଣେ ଯାଇକି ପାର୍ଲିଆମେଣ୍ଟରେ ଏଇ କଥାକୁ ପକେଇଥିଲେ, ଶୁଣୁନାହାନ୍ତି? ଓନ୍ଲି 5 ଲକ୍ଷ ମେଟ୍ରିକ ଟନ୍ ଅଫ୍ ଫର୍ଫିଟେଡ୍ ପାର୍ବଲ୍ଡ ରାଇସ୍ ଆଣ୍ଡ 2 ଲକ୍ଷ ମେଟ୍ରିକ ଟନ୍ ଅଫ୍ ର ରାଇସ୍, ଏଜ୍ ଏ ରିଜଲ୍ଟ ସାର୍ ଓଡ଼ିଶା ହାଜ୍ ବିନ୍ ଲେଫ୍ଟ ୱିଥ 15 ଲକ୍ଷ ମେଟ୍ରିକ ଟନ୍ ଅଫ୍ ସର୍ପ୍ଲସ୍ ରାଇସ୍, ସୋ ହ୍ୱାଟ୍ ଶୁଡ୍ ୱି ଡୁ ୱିଥ୍ ଦ୍ୟାଟ୍ ରାଇସ୍, ଶୁଡ୍ ୱି ଥ୍ରୋ ଇଟ୍ ଟୁ ଦି ବେ ଅଫ୍ ବେଙ୍ଗଲ୍ ସାର୍? ଆଉ ଆମ ଏ ସାର୍ କେମିତି ଜବାବ ଦେଲେ ସେଇଟା ବି ଶୁଣନ୍ତୁ। FCI ସହ ତ ଓଡ଼ିଶା ସରକାର ଚୁକ୍ତି କରିଥିଲା, କ'ଣ ବୋଲି ଚୁକ୍ତି କରିଥିଲା ସେ କଥା ସେମାନେ ଖୁଲାସା କରନ୍ତୁ, କେତେ ଅରୁଆ ଚାଉଳ ନେବ, କେତେ ଉଷୁନା ଚାଉଳ ନେବ, ଏବଂ ଉଷୁନା ମିଲ୍ସ ଏତେ ସଂଖ୍ୟାରେ ଏଠି କାହିଁକି ପରମିଶନ ଦେଲେ? ଓଡ଼ିଶା ସରକାର ତାର ଉତ୍ତର ଦିଅନ୍ତୁ, କାହିଁକି ଅରୁଆ ପାଇଁ ପରମିଶନ ଦେଲେ ନାହିଁ? ସେମାନେ ସ୍ପଷ୍ଟ କରନ୍ତୁ, ସେମାନେ ମିଲର୍ସର ଦଲାଲି କରିବା ପାଇଁ ଚାହୁଁଛନ୍ତି ନା ଚାଷୀଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ କଥା କହୁଛନ୍ତି? ଚାଷୀମାନଙ୍କର ଧାନ ଉଠୁନି, ଚାଉଳ ଉଠିବା ଦୂରରେ କଥା, ମୂଳରୁ ମାଇକିନା ନା ପିଲା ନା ଗୋପାଳିଆ, ଚାଷୀମାନଙ୍କର ଟୋଟାଲି ଧାନ ଏକା ଉଠିନି, ବହୁତ ଧାନ ପଡିକି ରହିଛି। ମୂଳରୁ ପୁଅ ନାହିଁ, ବାପା ନା ଗୋପାଳିଆ। ସାର୍ ଆଉ ତେର କହିଲେ, ଚାଷୀମାନଙ୍କର ଧାନ ଉଠୁନି, ଚାଉଳ ଉଠିବା ଦୂରରେ କଥା, ମୂଳରୁ ମାଇକିନା ନା ପିଲା ନା ଗୋପାଳିଆ। ସାର୍ ପୁରା ପରଫେକ୍ଟ ଉପରେ ଗାରେଇ ଦେଇଛନ୍ତି, ସତ। ଆରେ ସତ କଥା, ଆରେ ମୂଳରୁ ଲୋକମାନେ କି ଅବସ୍ଥା ଭୋଗୁଛନ୍ତି, ତାଙ୍କର ଧାନ ନେଉନାହାନ୍ତି, ଏଠି ଅରୁଆ ଉଷୁନା ପାଇଁକି ପାଲା ଚାଲିଲାଣି। କି କଥା ଏଠି କହିବ ଶୁଣ, ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଓଡ଼ିଶାର ଚାଷୀମାନଙ୍କୁ ଓଡ଼ିଶାରେ ଜବାବ ଦେବା ପାଇଁ ବିଜୁ ଜନତା ଦଳର ସରକାର ସକ୍ଷମ ନଥିବା କାରଣରୁ କେବଳ ଲୋକ ଦେଖାଣିଆ ଭାବେ ନିଜର ଦୋଷ ଦୁର୍ବଳତାକୁ ଅନ୍ୟ ଉପରେ ଲଦି ଦେବା ପାଇଁ ଅରୁଆ ଉଷୁନାର ନାଟକ
অতীতরে ভি করিছিলে আজি ভি করিছিলে আজ্ঞা এই সব কথা দেখি কি আজ্ঞা আমো মূর্খ বুদ্ধিরে গটে এই সিদ্ধান্ত রূপনিত হেলে যে আমো রাজ্য সরকার যে কৌচতি চাষী আগ কেতে যোজনা বাপা কালিয়া যোজনা নেলিয়া যোজনা যে সব করিছেন সে সব তা নিজ পাই করিছেন তাকে চাষীর মঙ্গল চাউনান্তি সে মিলরর মঙ্গল চাউচতি কিয়ন ভাই মিলরর মঙ্গল হেলে তাকে মঙ্গল হবো আর চাষীর মঙ্গল হেলে তাকর কিয়ন যাইছি ইয়ে খালি ভোট পাই যাহা যোজনা সব না হৌ দেখা যাও এটি কেতে থর তুমি চাষীঙ্কু ভুয়া বুলাইব সে সময় গলা এবে সময় আসছে মুহরে ঠিক জবাব পাইব তুমি অরুয়া কি উসুনা।